मोहर अपंगरे पद थई मते फुरी जाउछ मृत्युर धमक नाई भला तो निश्चय सर्वस्त्र प्राण नहीं शिवान मदंसी व्यधरी त्रिवक्षरु सर्चा देव होलाने तो अछेम प्रस्तुत ओठा अस्त्र होलाने तो सूचना तुम एक कौन करछ भोलाने तो ऊपर को अस्त्र उठाउछ कोन होइची गंगा देवी ए प्रश्न मते पचारिबा पूर्वरु प्रथमे भोलानाथको पचारि बुझंतु तापर रहस्यटा कोन आपण बुझी परिबे भोलानाथ सूर्यदेव तुम ऊपर अस्त्र कोन पर उठाउथिली माने मु अग्नि को बंदे मुक्त करिछि गंगा ससय तुम मेरा सहित एपई अन्याय करि पाइलो गंगार पवित्र नामटा तुम्हारी नाम रे सभा पाउनी मुठे चले हां गइछो पति और पत्नी उभय उभय मन प्राण भी भल पाइले मध्य जय भजन करि देले आउ जणकर उद्योग केले भय जाय नै जे भजन करे केवल ता निज पाई जरा गला सुरपति है जरा गला तुम कुटनी
ଭୋଳାନାଥ ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ଭୋଳାନାଥ କେବଳ ନାରଦଙ୍କ କଥାରେ ପଡ଼ି ଏ କାର୍ଯ୍ୟ କରିବାକୁ ମୁଁ ବାଧ୍ୟ ହୋଇଛି। ଭୋଳାନାଥ ଅଗ୍ନିକୁ ବନ୍ଦୀ ମୁକ୍ତ କଲା ପରେ ଆମେ ସବୁ ବୁଝି ପାରିଛୁ ତୁମେ କେବଳ ଆମ ସହିତ ଛଳନା କରିଛ। ବାରମ୍ବାର କହିବା ସତ୍ତ୍ୱେ ତମେ ମୋ କଥା ବୁଝିବାକୁ ନାରାଜ। ତେବେ ଶୁଣି ରଖ ଭାଗୀରଥୀ, ଆଜିଠାରୁ ମୁଁ ତୁମର ହୋଇଲି ବିପକ୍ଷ। ଆବଶ୍ୟକ ହେଲେ ତୁମ ବିରୁଦ୍ଧରେ ଅସ୍ତ୍ର ଉଠାଇବା ପାଇଁ ପଛ ଘୁଞ୍ଚା ଦେବ ନାହିଁ ଏ ଭୋଳାନାଥ ଶିବ। ମଥାରେ ସ୍ଥାନ ଦେଇଥିବା ଗଙ୍ଗାକୁ ଫିଙ୍ଗି ଦେବି ଧରଣୀ ପକ୍ଷ। ଭୋଳାନାଥ କଥା ସମ୍ବରଣ କରନ୍ତୁ। ସୂର୍ଯ୍ୟଦେବ ହଁ ଗଙ୍ଗା ଦେବୀ, ମୋ ମନ କହୁଛି କଳିଆ ନାରଦ ଚକ୍ରାନ୍ତରେ ପ୍ରଭୁ ଭୋଳାନାଥ ଆସକ୍ତ ହୋଇଛନ୍ତି। ସୂର୍ଯ୍ୟଦେବ ତେଣୁ ମୋ କଥା ମାନ, ଚାଲ ଯିବା ସର୍ବେ ସେଇ ମର୍ତ୍ତ୍ୟର ପ୍ରାଙ୍ଗଣୀ, ଏହାର କିଛି ପ୍ରଥା ଅବଲମ୍ବନ କରିବା। ସୂର୍ଯ୍ୟଦେବ ଏବେ ଆସନ୍ତୁ ପ୍ରଭୁ, ଆସନ୍ତୁ। ତେବେ ଚାଲନ୍ତୁ ସୂର୍ଯ୍ୟଦେବ।